ଯୁବ ସାମ୍ବାଦିକଙ୍କ ଅକାଳ ବିୟୋଗ। କେନ୍ଦୁଝର ଜିଲ୍ଲା ସାରପଡ଼ା ବ୍ଲକ ଅଞ୍ଚଳର କାର୍ଯ୍ୟରତ ନ୍ୟୁଜ୍ 6 ଓଡ଼ିଆ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ରମେଶ ସାନମୁଣ୍ଡାଙ୍କର ଅକାଳରେ ଦେହାନ୍ତ ହୋଇଯାଇଅଛି। ରମେଶ ସାରପଡ଼ା ବ୍ଲକର ଦୁଧିନାଡ଼ି ଗ୍ରାମରେ ନିଜ ବାସଭବନରେ ମଙ୍ଗଳବାର ଅପରାହ୍ନରେ ଥିବା ସମୟରେ ନିଜ ମୁଣ୍ଡରେ ଯନ୍ତ୍ରଣା ଅନୁଭବ କରିଥିଲେ। ସନ୍ଧ୍ୟାରେ ସେ ନିଜ ଗୋଡ଼ ଏବଂ ତଳି ପେଟରେ ଭୀଷଣ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱର୍ଗତ ରମେଶ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟ କରି ଅଞ୍ଚଳରେ ବେଶ୍ ପ୍ରିୟଭାଜନ ହୋଇପାରିଥିଲେ। ତାଙ୍କର 6 ବର୍ଷର ଗୋଟିଏ ଝିଅ ଏବଂ 9 ବର୍ଷର ଗୋଟିଏ ପୁଅ ଅଛନ୍ତି। ତାଙ୍କର ଅକାଳ ବିୟୋଗରେ ଅଞ୍ଚଳରେ ଶୋକ ପ୍ରକାଶ ପାଇଥିବା ବେଳେ ସାହାରପଡ଼ା ସାମ୍ବାଦିକ ସଂଘ ପକ୍ଷରୁ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯିବା ସହ ତାଙ୍କ ପରିବାରବର୍ଗଙ୍କ ପାଇଁ ସହାନୁଭୂତି ପ୍ରକାଶ ପାଇଛି।